ସକାଳ ହେଲା ମାନେ ଜଳଖିଆ କ'ଣ ବନେଇବେ ଚିନ୍ତା କରୁଛନ୍ତି, ଆଉ ସକାଳର ଜଳଖିଆରେ ଯଦି ଘରେ ଆପଣଙ୍କର ମୁଢି ଅଛି ତାହେଲେ ଆପଣମାନେ ଏଭଳି ଭାବରେ ମୁଢି ଉପମାଟିଏ ବନାନ୍ତୁ, ଦେଖିବେ ସମସ୍ତେ ଖାଇ ଖୁସି ହେବେ। ମୁଢିରେ ତିଆରି ଆଜି ଆପଣମାନଙ୍କ ସହିତ ମୁଢି ଉପମା ରେସିପିଟି ବନେଇକି ଦେଖେଇବି। ଖାଇବା ପାଇଁ ତ ବହୁତ ଭଲ ଲାଗିବ, ଘରେ ନିହାତି ଭାବରେ ଟ୍ରାଏ କରିବେ। ଦେଖନ୍ତୁ ଗରମା ଗରମ ମୁଢି ଉପମା ମୁଁ ଏଠାରେ ରେଡି କରିନେଇଯାଇଛି। ଚାଲନ୍ତୁ କିପରି ଭାବରେ ବନେଇଲି ଭିଡ଼ିଓ ତ ନିଶ୍ଚିତ ଭାବରେ ସେୟାର କରିବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଓ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଡେରି ନକରି ଏବେ ଆମେ ମୁଢ଼ିରେ ତିଆରି ଜଳଖିଆ ବନେଇବା। ସେଥିପାଇଁ ଆପଣମାନେ ମୁଢ଼ି ନେଇଯିବେ, କ୍ୱାଣ୍ଟିଟି ଆପଣମାନେ ଯେତିକି ବନେଇବେ ସେଇ ଅନୁଯାୟୀ କମ୍ ବେଶୀ କରିପାରିବେ ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ। ମୁଢ଼ିକି ପ୍ରଥମେ ଆପଣମାନେ ଭଲ ଭାବରେ ଟିକିଏ ଚଲେଇ ଦେବେ। ମୁଢ଼ିରେ ଥିବା ବାଲି କିମ୍ବା କିଛି ଯଦି କଳା ମୁଢ଼ି ଥାଏ ତାହେଲେ ଭଲ ଭାବରେ ବାଛିଦେବେ, ବାଛିକି ଏହାକୁ ଆପଣମାନେ ସାଇଡ଼୍ରେ ରଖିନେବେ। ବହୁତ ହି ବଢ଼ିଆ ଲାଗିବ ମୁଢ଼ିରେ ତିଆରି ଉପମାଟି, ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଦେଖିନବା ମୁଢି ଉପମାରେ କ'ଣ କ'ଣ ପରିବା ସବୁ ମୁଁ ଏଠାରେ କାଟିକି ଧୋଇକି ରଖିନେଇଛି। ଏଇଠି ଦେଖନ୍ତୁ 5-6 କୁଳା ରସୁଣକୁ ଛେଚିକି ନେଇଯାଇଛି, 1/2 ଇଞ୍ଚ ଅଦାକୁ ଛେଚିକି ମଧ୍ୟ ନେଇଯାଇଛି। ଏହା ସହିତ କଞ୍ଚା ଲଙ୍କା ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଛୋଟ ଛୋଟ ଭାବରେ କଞ୍ଚା ଲଙ୍କା କାଟିକି ନେଇଯିବେ। ଏଇଠି ଦେଖନ୍ତୁ ଗୋଟେ ମିଡିୟମ ସାଇଜ୍ର ପିଆଜକୁ ମଧ୍ୟ ଛୋଟ ଛୋଟ ଭାବରେ କାଟିକି ନେଇଯାଇଛି, ଟମାଟରକୁ ମଧ୍ୟ କାଟିକି ରଖିନେଇଛି। ଏଭଳି ଭାବରେ ଛୋଟ ଛୋଟ ପିସ୍ କରିକି କାଟିକି ନେଇଯିବେ। ଫ୍ରେଶ୍ ଫ୍ରେଶ୍ ଭୃଷଙ୍ଗ ପତ୍ର ନେଇଛି, ତା ସହିତ ଗୋଟେ ମିଡିୟମ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଏଭଳି ଭାବରେ ଛୋଟ ଛୋଟ ପିସ୍ କରିକି କାଟିକି ନେଇଯିବେ। ଏଇଠି ଦେଖନ୍ତୁ ମଟର ନେଇଛି, ଗ୍ରୀନ୍ ମଟର ଯଦି ଆପଣଙ୍କ ପାଖରେ ଅଛି ତାହେଲେ ବ୍ୟବହାର କରିବେ, ଯଦି ନାହିଁ ଗ୍ରୀନ୍ ମଟର ପରିବର୍ତ୍ତେ ଆପଣମାନେ ବିନ୍ସ କି ମଧ୍ୟ ଛୋଟ ଛୋଟ ଭାବରେ କାଟିକି ନେଇପାରିବେ। ଏହା ସହିତ ଗାଜରକୁ ମଧ୍ୟ ଏଭଳି ଭାବରେ ଲମ୍ବା ଲମ୍ବା ଭାବରେ କାଟିକି ନେଇଛି, ଧନିଆ ପତ୍ର ମୁଁ ଛୋଟ ଛୋଟ ଭାବରେ କାଟିକି ରଖିନେଇଛି। ପରିବା କ'ଣ କ'ଣ ବ୍ୟବହାର କରିବି ଆପଣମାନେ ତ ଦେଖିଲେ। ଏବେ ଚାଲନ୍ତୁ କଡ଼େଇଟିକୁ ଗରମ କରି ଗୋଟେ ଚାମଚ ତେଲ ଦେଇଦେବା, ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ଏଇଠି ଦେଖନ୍ତୁ ଏଇଠି ମୁଁ କଞ୍ଚା ଚିନା ବାଦାମ ନେଇଛି, ବାଦାମକୁ ପ୍ରଥମେ ଆମେ ଟିକେ ତେଲରେ ଭାଜି ନେବା। ବାଦାମ ଯଦି ଅଧିକ ଉପମାରେ ପସନ୍ଦ କରନ୍ତି ଅଧିକ ଦେବେ। ବାଦାମ କଲର୍ ହେଲା ପର୍ଯ୍ୟନ୍ତ ତେଲରେ ଆପଣମାନେ ଏହାକୁ ଟିକେ ଭାଜିଦେବେ। ଭାଜି ହେଇଗଲା ପରେ ଏହାକୁ ଏବେ କାଢି ନେବା। ଦେଖନ୍ତୁ ଭଜା ବାଦାମ ବିଲକୁଲ ଆମର ରେଡି ହେଇଗଲା, କଡ଼େଇରେ ତ ତେଲ ଅଛି, ଆଉ ଟିକେ ଆମେ ତେଲ ଦେଇଦେବା। ତେଲ ଗରମ ହେବା ପାଇଁ ଛାଡ଼ିବା, ତେଲ ଗରମ ହେଇଗଲେ ଏଇଠି ଦେଖନ୍ତୁ ଛୋଟ ଚାମଚରେ 1/2 ଚାମଚ ସୋରିଷ ଦେଇଛି, ଏହା ସହିତ ସେମ୍ ଚାମଚରେ 1/2 ଚାମଚ ଗୋଟା ଜିରା ଦେଇଛି। ଏଇଠି ମୁଁ ବିରି ମଧ୍ୟ ସେମ୍ ଚାମଚରେ 1/2 ଚାମଚ ବିରି ଦେଇଛି। ଏଇଠି ମୁଁ ବୁଟ ଡାଲି 1 ଚାମଚ ଛୋଟ ଚାମଚରେ 1 ଚାମଚ ଦେଇଛି। ଏହାକୁ ଭଲ ଭାବରେ ଟିକେ ତେଲରେ ଭାଜିଦେବା। ହେଇଗଲାଣି 2 ପିଞ୍ଚ ପାଖାପାଖି ହେଙ୍ଗୁ ଦେଇଦେବା, ଏହା ସହିତ ଛେଚିକି ରଖିଥିବା ରସୁଣ ଅଦା କଞ୍ଚା ଲଙ୍କା ଏହା ସହିତ କଟା ପିଆଜ ମଧ୍ୟ ଦେଇଦେବା। କଞ୍ଚା ଲଙ୍କା ଯଦି ଆପଣଙ୍କର ଫ୍ୟାମିଲିରେ ଛୋଟ ପିଲା ଅଛନ୍ତି ଉପମା ଖାଇବା ପାଇଁ, ଛୋଟ ଛୋଟ ପିସ୍ ନ କରି ଆପଣମାନେ କଞ୍ଚା ଲଙ୍କାକୁ 2 ଫାଳ କରି ପକାଇଦେବେ। ତାପରେ ପଛରେ ଆପଣମାନେ ବାଛିକି ମଧ୍ୟ ଛୋଟ ପିଲାଙ୍କୁ ଦେଇପାରିବେ। ଏହାକୁ ଭଲ ଭାବରେ ଟିକେ ଭାଜିଦେବା, ପିଆଜ ଟିକେ ବାଦାମ କଲର୍ ହେଲା ପର୍ଯ୍ୟନ୍ତ ଆପଣମାନେ ଏହାକୁ ଭାଜିଦେବେ। ଫ୍ରେଶ୍ ଫ୍ରେଶ୍ ଭୃଷଙ୍ଗ ପତ୍ର ରଖିଥିଲେ ତାକୁ ଦେଇଦେବା, ଭୃଷଙ୍ଗ ପତ୍ର ଟିକେ ଅଧିକ ଦେବେ, ଉପମାରେ ବହୁତ ବଢ଼ିଆ ବାସ୍ନା ହେବ। ଏହାକୁ ମଧ୍ୟ ତେଲରେ ଆପଣମାନେ ଟିକେ ଭାଜିଦେବେ, ପିଆଜକୁ ବେଶୀ କଡ଼ା କରି ଭାଜିବା ଆବଶ୍ୟକ ନାହିଁ, ବାଦାମ କଲର୍ ହେଲା ପର୍ଯ୍ୟନ୍ତ ଆପଣମାନେ ଭାଜିବେ। ଏବେ ଆମେ କାଟିକି ରଖିଥିବା ଟମାଟରକୁ ଦେଇଦେବା, ଟମାଟରକୁ ମଧ୍ୟ ଆପଣମାନେ 2 ମିନିଟ୍ ପାଇଁ ଏପଟ ସେପଟ କରି ଭଲ ଭାବେ ଟିକେ ଭାଜିଦେବେ। ଟମାଟର ଆମର ଭାଜି ହେଇଗଲାଣି, ଏବେ ଆମେ ଅଲଗା ପରିବା ସବୁ କାଟିକି ରଖିଥିଲେ ତାକୁ ଦେଇଦେବା, ଆଳୁ ଦେଇଦେବା, ଗ୍ରୀନ୍ ମଟର ଦେଇଦେବା, ଗାଜର ଦେଇଦେବା, ଏସବୁକୁ ତେଲରେ ଟିକେ ଭାଜିଦେବେ। ପରିବା ସବୁକୁ ଭାଜିକି ଯଦି ଆପଣମାନେ ଉପମାଟି ବନେଇବେ ବହୁତ ବଢ଼ିଆ ଲାଗିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି 2 ମିନିଟ୍ ପାଇଁ ଏହାକୁ ଟିକେ ଭାଜିଦେବେ। ହଳଦୀ ଗୁଣ୍ଡ ଛୋଟ ଚାମଚରେ 1/2 ଚାମଚ ଦେଇଛି, ଏହା ସହିତ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଯେହେତୁ ମୁଢି ଉପମା ବନେଇବା ମୁଢିରେ ମଧ୍ୟ ଲୁଣ ଅଂଶ ଥାଏ, ସେଥିପ୍ରତି ଆପଣମାନେ ଧ୍ୟାନ ଦେବେ। ଯେତିକି ପରିବା ଆପଣମାନେ ନେଇଥିବେ ସେହି ଅନୁଯାୟୀ ଆପଣମାନେ ଲୁଣର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଲୁଣ ଦେଇକି ପରିବାକୁ ଭଲ ଭାବରେ ଟିକେ ଗୋଳେଇ ନେବା, ଗୋଳେଇକି
ଗ୍ୟାସ୍ ର ଫ୍ଲେମ୍ କୁ ଲୋ କରିନେବା। ଏକାଠି କରିକି 3 ଚାମଚ ପାଖାପାଖି ଆପଣ ମାନେ ପାଣି ଦେଇଦେବେ। ପାଣି ଦେଇକି ଏହାକୁ ଟିକେ ସିଝିବା ପାଇଁ ଛାଡ଼ିବା। ପାଣି ଦେଇକି ଭଲ ଭାବରେ ଟିକେ ଗୋଳେଇ ନେବେ। ଗ୍ୟାସ୍ ର ଫ୍ଲେମ୍ କୁ ଲୋ କରିକି ଆପଣ ମାନେ 3-4 ମିନିଟ୍ କଭର୍ କରିକି ଏହାକୁ ସିଝିବା ପାଇଁ ଛାଡ଼ିଦେବା। ପରିବା ସିଝିବା ସମୟରେ ଆମେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ମୁଢ଼ି ଯେଉଁ ରଖିଥିଲେ ତାକୁ ଆମେ ପାଣି ଦେଇକି ଭଲ ଭାବରେ ଟିକେ ଧୋଇଦେବା। ଥରେ କିମ୍ବା 2 ଥର ଆପଣମାନେ ପାଣିରେ ପରିଷ୍କାର କରିକି ମୁଢ଼ିକି ଧୋଇନେବେ। ମୁଢ଼ି ବି ଆମର ସଫ୍ଟ ହେଇଯିବ, ଯାହାଫଳରେ ଉପମାଟି ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ ମୁଢ଼ିକି ଭଲ ଭାବରେ ଧୋଇନେବେ। ମୁଢ଼ି ଯେହେତୁ ବାହାରୁ ଆମେ କିଣିକି ଆଣିଛନ୍ତି, କିଣା ମୁଢ଼ି ଅପରିଷ୍କାର ଥିବ, ସେଥିପାଇଁ ଆପଣମାନେ ଭଲ ଭାବରେ ଧୋଇଦେବେ। ଦେଖିପାରୁଥିବେ ପାଣି କେତେ ଅପରିଷ୍କାର ଦେଖାହେଉଛି, ସେଥିପାଇଁ ଆପଣମାନେ ଥରେ କିମ୍ବା 2 ଥର ପରିଷ୍କାର କରି ଧୋଇକି ଷ୍ଟ୍ରେନର୍ ସାହାଯ୍ୟରେ ଭଲ ଭାବରେ ଛାଣିଦେବେ। ଭଲକି ଛାଣିଦେଲେ ପାଣି ନିଗିଡ଼ିଯିବ, ମୁଢ଼ି ପୁରା ଗୋଟା ଗୋଟା ରହିବ। ଦେଖନ୍ତୁ ମୁଢ଼ିକି ଛାଣିକି ମୁଁ ଏଠାରେ ରଖିନେଇଛି। ଏବେ ଚାଲନ୍ତୁ ଦେଖିନେବା ପରିବା ଆମର ସିଝି ଆସିଲାଣି। କଭରଟିକୁ କାଢ଼ି ଆଉ ଥରେ ଆପଣମାନେ ଏହାକୁ ଟିକେ ଗୋଳେଇ ନେବେ। ଦେଖନ୍ତୁ ପୁରା ଡ୍ରାଏ ହେଇଗଲାଣି, ପରିବା ସବୁ ଭଲ ଭାବରେ ଆମର ଭାଜି ହେଇଯାଇଛି। ଭଲକି ଗୋଳେଇକି ଚେକ୍ କରିନେବା। ଆଳୁ ଆମର ବଢ଼ିଆ ଭାବରେ ସିଝି ଯାଇଛି, ସବୁଗୁଡ଼ିକ ଭଲକି ସିଝିଗଲାଣି। ଏବେ ଆମେ ଛାଣିକି ରଖିଥିବା ମୁଢ଼ିକି ଦେଇଦେବା। ବହୁତ ହି ବଢ଼ିଆ ଲାଗିବ, ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ଭାଜିକି ରଖିଥିବା ଚିନା ବାଦାମକୁ ଦେଇଦେବା। ଏହା ସହିତ ଜିରା ଗୁଣ୍ଡ ଛୋଟ ଚାମଚରେ 1/2 ଚାମଚ ଦେବେ। ଧନିଆ ଗୁଣ୍ଡ ମଧ୍ୟ ସେମ୍ ଚାମଚରେ 1/2 ଚାମଚ ଦେବେ। କାଶ୍ମୀର ଲଙ୍କା ଗୁଣ୍ଡ 1/2 ଚାମଚ ଦେଇଦେବେ। ବହୁତ ବଢ଼ିଆ କଲର୍ ହେବ, ସେଥିପାଇଁ ଆପଣମାନେ କାଶ୍ମୀର ଲଙ୍କା ଗୁଣ୍ଡ ଦେବେ, ଜମା ବି ରାଗ ଲାଗିବ ନାହିଁ। କଟା ଧନିଆ ପତ୍ର ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଏସବୁକୁ ଦେଇକି ଆମେ ଭଲ ଭାବରେ ମୁଢ଼ି ସହିତ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡିୟମ୍ ରଖିକି ଭଲକି ଆପଣମାନେ ଏହାକୁ ଗୋଳେଇ ନେବେ। ଆପଣମାନେ ଯେତେବେଳେ ଉପମାରେ ବ୍ୟବହାର କରିବେ, ମୁଢ଼ିରେ ଯେହେତୁ ଲୁଣ ଅଂଶ ଅଛି ସେଥିପ୍ରତି ଆପଣମାନେ ଧ୍ୟାନ ଦେବେ। ପରିବାରେ କ୍ୱାଣ୍ଟିଟି ଯେତିକି ଆବଶ୍ୟକ, ଲୁଣ ଯେତିକି ଖାଇବେ ସେଇ ଅନୁଯାୟୀ ବ୍ୟବହାର କରିବେ। ଭଲ ଭାବରେ ମୁଁ ଏଠାରେ ଗୋଳେଇକି ନେଇଯାଇଛି। ଦେଖିପାରୁଥିବେ ଉପମା ପୁରା ଗୋଟା ଗୋଟା ରହିଛି। ମୁଢ଼ି ଉପମା ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ହେଇଥିଲା। ଚାଲନ୍ତୁ ଏବେ ଗରମା ଗରମ ମୁଢ଼ି ଉପମା ସର୍ଭ କରିନେବା। ସକାଳର ଜଳଖିଆରେ ଯଦି କିଛି ବନାଇବା ପାଇଁ ଚାହୁଁଛନ୍ତି, ଘରେ ଯଦି ଆପଣଙ୍କର ଖାଲି ମୁଢ଼ି ଅଛି, ତାହେଲେ ମୁଢ଼ି ଉପମା ଏଭଳି ଭାବରେ ବନାନ୍ତୁ, ସମସ୍ତେ ଖାଇକି ଖୁସି ହେବେ। ବହୁତ ହି ଟେଷ୍ଟି ହେଇଥିଲା, ମୁଁ ଯେତେବେଳେ ବନେଇଥିଲି ପ୍ରଥମ ଥର ସମସ୍ତେ ଖାଇକି ଖୁସି ହେଇଥିଲେ। ନିହାତି ଭାବରେ ଆପଣମାନେ ବି ଥରେ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ ଗରମା ଗରମ ମୁଢ଼ି ଉପମା ବିଲକୁଲ ଆମର ରେଡି ହେଇଗଲା। ଯଦି ଆପଣମାନଙ୍କୁ ଏଇ ଜଳଖିଆ ରେସିପିଟି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ଭାବରେ ଜଳଖିଆ ବନେଇକି ଖାଇ ଏନ୍ଜୟ କରନ୍ତୁ। ଆଗରୁ ଆପଣମାନଙ୍କ ସହିତ ବିଭିନ୍ନ ପ୍ରକାର ଜଳଖିଆର ରେସିପି ସେୟାର କରିଛି, ତାର ଲିଙ୍କ ସବୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିନେବେ। ଯଦି ଏ ଭିଡ଼ିଓକୁ ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଖାଇକି ଏନ୍ଜୟ କରନ୍ତୁ। ରହିଲି, ନମସ୍କାର।